हेलो फ्रेंड्स, जय जगन्नाथ। कुकिंग विथ इति को आपण मनकु बहुत बहुत स्वागत। भोजी घर हेउ किंबा रविवार दीपर मध्याह्न भोजन आलू पोटल रसा बिना आम ओडिया थाली अधूरा। आज आम प्रस्तुत करवा सेही पारंपरिक मुहरे लगी रहिला भली स्वादिष्ट आलू पोटल रसा। जदि आपणक पोटल तरकारी सेही परफेक्ट भोजी स्वाद आसुनाही तेबे भिडियोटी को शेष जाए निश्चय देखंतु। आज मु किछि स्पेशल टिप्स आपण मनक सह शेयर करिवि। चलंतु डेरी न करी रेसिपी आरंभ करिवा। पोटल रसा ପାଇଁ ମୁଁ ଏଠାରେ 250 ଗ୍ରାମ ସତେଜ ପୋଟଳ ନେଇଛି। ମନେ ରଖିବେ ପୋଟଳର ଚୋପାକୁ ପୁରା ଛଡାଇବେ ନାହିଁ। ଏମିତି ପୋଟଳକୁ ଟିକେ ବଙ୍କା କାଟିବେ, ଭଲ ସୁନ୍ଦର ଲାଗିବ ଆଉ ମସଲା ଭିତରକୁ ଭଲ ଭାବେ ପଶିବ। ମୁଁ 3ଟା ଆଳୁ ନେଇଛି, ଆପଣ ଚାହିଁଲେ କମ୍ ନେଇପାରିବେ। ଆଳୁର ଚୋପା ଛଡାଇ ନେବା। ଯଦି ଆପଣ ଆଳୁକୁ ଛାଣିବେ ତାହେଲେ ଚୋପା ନ ଛଡେଇଲେ ଚଳିବ। ଯେହେତୁ ପୋଟଳ ବଡ ବଡ କଟା ହେଇଛି, ଆଳୁକୁ ମଧ୍ୟ ଏମିତି ବଡ ବଡ ସାଇଜରେ କାଟି ନେବା। ପୋଟଳ ରସ ମସଲା ଲାଗି ପିଆଜ, ଅଦା, ଶୁଖିଲା ଲଙ୍କା, ଜିରା ଆଉ କିଛି ରସୁଣ ନେଇ ତାକୁ ପେଷ୍ଟ କରିଦେବା। ଆଉ କିଛି ଟମାଟୋ, ପିଆଜ ଆଉ ଡାଲଚିନି ନେଇଯିବା। କଡ଼େଇ ଗରମ କରିବା ପାଇଁ ରଖିଦେଇଥିଲି। ଏବେ ଗରମ ହେଇଗଲାଣି। କଡ଼େଇରେ କିଛି ସୋରିଷ ତେଲ ଗରମ କରିବା। ଓଡ଼ିଆ ରୋଷେଇରେ ସୋରିଷ ତେଲର ସ୍ୱାଦ ସବୁଠୁ ବଢ଼ିଆ ଆସେ। ତେଲ ଭଲ ଭାବେ ଗରମ ହେବା ପରେ ସେଥିରେ ପୋଟଳ ଗୁଡ଼ା ସବୁ ପକେଇ କିଛି ସମୟ ଭାଜିବା। ପ୍ୟାକେଟ୍ ସୋରିଷ ତେଲ ଅପେକ୍ଷା ଯଦି ଆପଣ ପାଖ ମିଲରୁ ପେଡ଼ା ସୋରିଷ ତେଲ ବ୍ୟବହାର କରିବେ ତାହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ମୁଁ ସବୁବେଳେ ପେଡ଼ା ସୋରିଷ ତେଲ ବ୍ୟବହାର କରେ ଆଉ ତାର ଟେଷ୍ଟ ବହୁତ ବଢ଼ିଆ। ଟିକେ ଭାଜି ହେଲା ପରେ କିଛି ସମୟ ପରେ ଏଥିରେ ଲୁଣ ପକେଇଦେବା ଆଉ କିଛି ସମୟ ଭାଜିବା। ଦେଖନ୍ତୁ ଆମର ପୋଟଳ ଗୁଡ଼ା ସବୁ ଧୀରେ ଧୀରେ ଭାଜି ହଉଛି। ଧିମି ଆଞ୍ଚରେ ଭାଜିବା, ନହେଲେ ପୋଟଳ କଡ଼େଇରେ ଲାଗିଯିବ, ପୋଡ଼ା ପୋଡ଼ା ଲାଗିବ। ଏବେ କିଛି ସମୟ ତାକୁ ଘୋଡ଼େଇ ଦେବା, ସିଝିବାକୁ ଛାଡ଼ିନେବା। ମଝିରେ ମଝିରେ ପୋଟଳକୁ ଭାଜୁଥିବା, ନହେଲେ ପୋଟଳ ପୋଡ଼ିଯିବ। ପୋଟଳ ଆଉ ଟିକେ ସିଝିବ। ଏବେ ଢାଙ୍କି ଦେଇ ଆଉ କିଛି ସମୟ ସିଝିବାକୁ ଛାଡ଼ିଦେବା। ଦେଖିବା ପୋଟଳ ସିଝିଗଲାଣି। ଏବେ ପୋଟଳରୁ ପାଣି ମରିଗଲାଣି। ଆଉ କିଛି ସମୟ ଭାଜିବା ଯେପର୍ଯ୍ୟନ୍ତ ପୋଟଳର ରଙ୍ଗ ହାଲକା ସୁନେଲି ହୋଇନାହିଁ। ଏବେ ଗୋଟେ ଥାଳିରେ ପୋଟଳ ଗୁଡ଼ାକ କାଢ଼ି ନେବା। ପୋଟଳକୁ ଅତ୍ୟଧିକ କ୍ରିସ୍ପି କରିବେ ନାହିଁ। ହାଲକା ଭାଜିବେ। ରସାରେ ଦେଲା ପରେ ଏହା ନରମ ଏବଂ ସୁଆଦିଆ ରହିବ। ଆପଣ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଆମେ ସେଇ କଡ଼େଇରେ ଆଉ ଅଳ୍ପ ତେଲ ଦେଇଦେବା। ତେଲ ଟିକେ ଗରମ ହୋଇଯାଉ। ଏବେ ତେଲରେ ଗରମ ହୋଇଗଲାଣି। ଚାଲନ୍ତୁ କଟା ଆଳୁକୁ ପକେଇବା ଓ କିଛି ସମୟ ଭାଜି ନେବା। ଆଳୁ ଗୁଡ଼ାକ ମଧ୍ୟ ହାଲକା ସୁନେଲି ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଏଥିରେ ଅଳ୍ପ ଲୁଣ ଦେଇଦେବା ଆଉ କିଛି ସମୟ ଭାଜିବା। ଅଳ୍ପ ଭାଜି ହେଇଗଲାଣି। ଏବେ ତାକୁ ଢାଙ୍କି ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିନେବା। ଭୋଜି ଭଳିଆ ରିଚ୍ ଗ୍ରେଭି ପାଇଁ ଆମେ ଗୋଟେ ସ୍ପେଶାଲ ମସଲା ପେଷ୍ଟ ତିଆରି କରିବା। ଚାଲନ୍ତୁ ଗୋଟେ ବଡ଼ ପିଆଜ କାଟିନେବା। ଏକ ଗ୍ରାଇଣ୍ଡିଂ ଜାରରେ ଗୋଟେ ପିଆଜ ନେଇଯିବା। କିଛି ଅଦାକୁ ବି କାଟିନେବା। ଏଭଳି 2ରୁ 3ଟା ଶୁଖିଲା ଲଙ୍କା ନେଇଯିବା। କିଛି ଜିରା ନେବା ଆଉ ରସୁଣକୁ ପାଖୁଡ଼ା ଛଡ଼େଇ ପେଷ୍ଟ କରିନେବା। ଏପଟେ ଆମେ ଗୋଟେ ପିଆଜ ନେଇଯିବା। ତାକୁ ଭଲସେ ଫାଇନ୍ ଚପ୍ କରିନେବା। ଦେଖନ୍ତୁ ଏଇଭଳି କାଟିନେବା। ଗୋଟେ ଟମାଟୋ ନେଇଯିବା। ତାକୁ ମଧ୍ୟ ଫାଇନ୍ ଚପ୍ କରିନେବା। ଆପଣ ଚାହିଁଲେ ଟମାଟୋର ପ୍ୟୁରି ବନେଇ ପାରିବେ। ଦେଖିବା ଆଳୁ ଭାଜି ହେଇଗଲାଣି କି? ହଁ, ଆମର ଆଳୁ ମଧ୍ୟ ହାଲକା ଲାଲ ହେଇଗଲାଣି। ଏବେ ଆଳୁକୁ ଗୋଟେ ପ୍ଲେଟରେ କାଢ଼ି ନେବା। ଏବେ ଗୋଟେ କଡ଼େଇରେ କିଛି ସୋରିଷ ତେଲ ନେଇଯିବା। ତେଲ ଗରମ ହେଲା ପରେ କିଛି ଡାଲଚିନି କାଠି ପକେଇବା। ବେଶୀ ପକେଇବାନି। 2ରୁ 3ଟା ଅଳେଇଚ ପକେଇବା। ଏବେ କିଛି ସମୟ ଭାଜିବା ଆଉ କାଟିକି ରଖିଥିବା ପିଆଜକୁ ପକେଇଦେବା। କିଛି ସମୟ ଭାଜିବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଅଳ୍ପ ହଳଦୀ ଦେବା। କିଛି ସମୟ ଭାଜିବା। ଆମେ ପିଆଜକୁ ହାଲକା ନାଲି ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ ଆମର ପିଆଜ ହାଲକା ନାଲି ହେଇଗଲାଣି। ଏଥିରେ ରଖିଥିବା ଅଦା ରସୁଣ ବଟାକୁ କଡ଼େଇରେ ଢାଳିଦେବା ଆଉ ମସଲାକୁ କଷିବା। ଆମକୁ ମସଲା ବହୁତ ଭଲ ଭାବେ କଷିବାକୁ ପଡ଼ିବ, ଯେ ପର୍ଯ୍ୟନ୍ତ ଏହାର କଞ୍ଚା ବାସ୍ନା ଚାଲିଯାଇ ନାହିଁ। ଆଞ୍ଚକୁ ସ୍ଲୋ ମିଡିୟମରେ ରଖିବା। ପୋଟଳର ନରମ ସ୍ୱାଦ ଓ ମସଲାଦାର ରସା ସହିତ ଗରମ ଭାତ ଏହି କମ୍ବିନେସନଟା ସତରେ ଖୁବ୍ ମଜେଦାର। ଏବେ କାଟି ରଖିଥିବା ଟମାଟୋକୁ ପକେଇବା ଓ ମସଲାକୁ କଷୁଥିବା। ମଝିରେ ମଝିରେ ଅଳ୍ପ ଅଳ୍ପ ପାଣି ଦେଇ କଷିବା, ଯେମିତି ମସଲା କଡ଼େଇରେ ନ ଲାଗିଯାଏ। ଏବେ ଏଥିରେ ଆବଶ୍ୟକ ଅନୁସାରେ କରି ପାଉଡର ଦେଇଦେବା ଆଉ ତାକୁ ଭଲସେ କଷିବା। ମସଲା ଯେତେ ଭଲ କଷି ହେବ, ରସାର ସ୍ୱାଦ ସେତେ 2 ଗୁଣା ହେବ। ଗୋଟେ ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡର ଦେବା। ଏହା ଦ୍ୱାରା ତରକାରୀର ରଙ୍ଗ ବହୁତ ସୁନ୍ଦର ଆସେ। ମସଲାକୁ ସେତେବେଳେ ଯାଏଁ କଷିବା ଯେ ପର୍ଯ୍ୟନ୍ତ ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିନାହିଁ। ଦେଖନ୍ତୁ ମସଲା କେତେ ସୁନ୍ଦର ଭାବେ କଷି ହେଇଗଲାଣି ଏବଂ ତେଲ ମଧ୍ୟ ଅଲଗା ହେଲାଣି। ଏହି ସମୟରେ ଆମେ ଭାଜି ରଖିଥିବା ଆଳୁ ଏବଂ ପୋଟଳକୁ ଏଥିରେ ମିଶାଇବା। ମସଲା ସହିତ ପରିବାକୁ ଆଉ 2-3 ମିନିଟ୍ ପାଇଁ ହାଲକା ଭାବେ କଷି ନେବା, ଯେମିତି ସବୁ ଫ୍ଲେଭର ପୋଟଳ ଭିତରକୁ ଯିବ। ବେଳେ ବେଳେ ମସଲା ଶୁଖା ହୋଇଯାଏ, ସେଥିପାଇଁ ମଝିରେ ଯଦି ଦରକାର ପଡ଼େ ଅଳ୍ପ ପାଣି ମଧ୍ୟ ଦେଇପାରିବା। ଏବେ କିଛି ସମୟ ପାଇଁ ଢାଙ୍କି ନେବା। ମଝିରେ ମଝିରେ ଆଉ ଟିକେ କଷିବା, ନହେଲେ କଡ଼େଇରେ ଲାଗିଯିବ। ଦେଖନ୍ତୁ ଆମ ପୋଟଳ ଭଲସେ ମସଲା ସହ ମିକ୍ସ ହେଇଗଲାଣି। ପୁରା ଭୋଜି ଷ୍ଟାଇଲ ପୋଟଳ କଷା ଭଳି ଦେଖାଯାଉଛି। କି କସୁରୀ ମେଥି ପକେଇଦେବା, ଯାହାର ଟେଷ୍ଟ ବହୁତ ଭଲ ଲାଗିବ।
ଏବେ ଏହାକୁ ଭଲସେ ମିଶାଇ ଦେବା। ଏବେ ଏଥିରେ ପ୍ରାୟ 1.5 ଗ୍ଲାସ ଉଷୁମ ପାଣି ମିଶାଇବା। ସବୁବେଳେ ଗ୍ରେଭିରେ ଉଷୁମ ପାଣି ଦେବାକୁ ଚେଷ୍ଟା କରିବେ। ବହୁତ ସୁନ୍ଦର ଗ୍ରେଭିଟେ ହେଇଛି। ଏବେ କଡ଼େଇକୁ ଘୋଡ଼ାଇ 5ରୁ 7 ମିନିଟ୍ ପାଇଁ ମିଡିୟମ ଆଞ୍ଚରେ ଫୁଟିବାକୁ ଛାଡ଼ିଦେବା। କିଛି ସମୟ ଫୁଟିଲେ ଆଳୁ ଓ ପୋଟଳ ଭଲସେ ସିଝିଯିବ। ଆମର ସୁଆଦିଆ ବାସ୍ନାଦାର ଓଡ଼ିଆ ଭୋଜି ଷ୍ଟାଇଲ ଆଳୁ ପୋଟଳ ରସା ଏବେ ଏକଦମ ପ୍ରସ୍ତୁତ। ଏହାକୁ ଆପଣ ଗରମ ଭାତ, ରୁଟି କିମ୍ବା ପୁରୀ ସହିତ ପରସି ପାରିବେ। ଦେଖନ୍ତୁ ପୋଟଳ ଗୁଡ଼ିକ କେତେ ସୁନ୍ଦର ଭାବରେ ସିଝିଛି ଏବଂ ରସାର ରଙ୍ଗ ମଧ୍ୟ କେତେ ଭଲ ଆସିଛି। ଆପଣ ମଧ୍ୟ ଏହି ପ୍ରଣାଳୀରେ ଘରେ ନିଶ୍ଚୟ ବନାନ୍ତୁ ଏବଂ ଆପଣଙ୍କ ଅନୁଭୂତି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆପଣ ପୋଟଳ ରସା ଭାତ ସହିତ ଖାଇବାକୁ ପସନ୍ଦ କରନ୍ତି ନା ରୁଟି ସହିତ। ପୁଣି ଦେଖାହବ ଏକ ନୂଆ ଓଡ଼ିଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।